ବର୍ତ୍ତମାନ ଗ୍ୟାସ୍ ଲାଗି ଯାଇଛି। ଗ୍ୟାସ୍ ଲାଗିକି ଭାତ ବିଳମ୍ବିତ ରାତ୍ରିର ନୂଆ ବର୍ଷ ରୋଷେଇ ଆଉ ପାଖାପାଖି ରାତି 11:30 ହେଲାଣି ଆଉ ଭାତ ବସିବ ବର୍ତ୍ତମାନ ରେଡି ଆଉ ଚାଲ ଜୟ କଳା ଚାଉଳ ଏଠି ରେଡି ପୁରା ପୁରା ରେଡି ବିରିୟାନୀ ଚାଉଳ ଆଉ ଟିକେ ପାଣି ଦେ ବର୍ତ୍ତମାନ ଚାଉଳ ପଡି ଯାଇଛି ନାଇଁ କି ଜୟ କଳା ବର୍ତ୍ତମାନ ଆମର ପିଆଜ କାଟିବା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି ନାଇଁ କି ପିଆଜ ପୁରା ରେଡି ମାର୍କେଟ କଟା କାଟୁଛନ୍ତି ପିଆଜଟା ପୁରା ପିଆଜ ପୁରା ରେଡି ମାର୍କେଟ କଟାକଟି ଚାଲିଛି। ବର୍ତ୍ତମାନ ଆମର ଭାତ ହେଇଯାଇଛି ଭାତ ଗଳା ଚାଲିଛି ବଢିଆ ଭାବରେ ଭାତଟା ହେଇଛି ପୁରା ଜିରା ରାଇସ୍ ଚାଉଳ ନାଇଁ କି ଏକ ନମ୍ବର ଭାତ ଆଉ ଏବେ ଭାତ ଗଳା ହେଇଛି ଧୂଆଁ ଚିକେନ ଟା ରେଡି ମାର୍କେଟ ଆଗରେ ଧୁଆ ହଉଛି ଜୟ କଳା ଗୋଟିଏ ରଖିଛି ଆଉ ସବୁ କାଟିଦିଅ କଞ୍ଚା କିଏ ଗୋଟେ ଖାଇବ ପାଣି ଟା ଦେଇକି ଢାଳି ଲଙ୍କା ତ ସେ ଚିକେନରେ ପଡିବ ନାଲି ନା ଧଳା କଣ ନାଲି ନା ଧଳା ନାଲି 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 କୁକୁଡ଼ା ନାଲି ଦେଶୀ ଲଙ୍କା ନାଲି ଗୋଟା ହେଇଛି ଧଳା ଗୋଟା ହେଇଛି ରୋଷେଇଆ ମଗେଇନ୍ତି ପୁରୀରୁ ବର୍ତ୍ତମାନ ଚିକେନ ରେ ଲୁଣ ଲେମ୍ବୁ ଟିକେ ହଳଦୀ ସୋରିଷ ତେଲ ପଡିକି ଗୋଳି ହେଇଗଲା ତାପରେ ଏପଟେ ଆମର ପିଆଜ କଟା ଚାଲିଛି ଏଠି ତ ଭାତ ଥୁଆ ହେଇଛି ଆଗରୁ ଭାତ ସରିଲାଣି କେତେବେଳୁ ପିଆଜ କଟାକଟି ଚାଲିଛି ଗୋଟେ ଏଠି ଆଳୁ ଆମର କଟା ହଉଛି ଏଠି ପିଆଜ କଟା ହଉଛି ଆଳୁ ପ୍ଲସ ପିଆଜ ଆଳୁ ବର୍ତ୍ତମାନ ଆମର ଧୁଆ ଧୁଇ ହେଇକି ଯାଇଛି ପିଆଜ ବି ଏଠି ବର୍ତ୍ତମାନ ଇଲେକ୍ଟ୍ରିକ ଜିନିଷ ବି ଆମର ଅଲ୍ଟିମେଟଲି ଆସିଯାଇଛି ନାଇଁ ତାର ସାଉଣ୍ଡ ବାଜିବ ମ୍ୟୁଜିକ ବର୍ତ୍ତମାନ ଆମର ତେଲ ପଡିଯାଇଛି ତେଲ ଗଲା ପରେ ତେଲ ଟିକେ ଗରମ ହେଲା ପରେ ଆଳୁ ପଡିବ ନାଇଁ କି ବର୍ତ୍ତମାନ ଆଳୁ ଛଣା ହେଇକି ପଳେଇ ଆସିବ ବାହାରକୁ ଅଭିନନ୍ଦନ ଜୟ କଳା ରେଡି ମାର୍କା ଆମର ତମେ ଇଲେକ୍ଟ୍ରିକ କାମ ଚାଲିଛି ସେପଟେ ସମସ୍ତଙ୍କୁ ଆଉଥରେ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଏପଟେ ବର୍ତ୍ତମାନ ଆମର ପିଆଜ ପଡିଗଲା ଆଳୁ ପିଆଜ ଏକାଥରେ ପଡିଗଲା ଆଉ ତେଲ ତାତିଗଲା ବୋଲି ଆଳୁ ଟା କଢା ହେଇନି ପିଆଜ ପଡିଗଲା ଆଳୁ ଟା କାଢିବାକୁ ପଡିବ ନାଇଁ କି ହଉ ପିଆଜ ପକେଇବା ବର୍ତ୍ତମାନ ପିଆଜ ଆଳୁ ଦିଟା ଫେଣ୍ଟା ହେଲେ ବି ରୋଷେଇ ବର୍ତ୍ତମାନ ପିକ ରେ ଚାଲିଲା ଆଉ ଚିକେନ ଇନି ପିକ ଆଉ ବର୍ତ୍ତମାନ ପିଆଜ ଭାଜିବା କାର୍ଯ୍ୟକ୍ରମ ଜାରି ରହିଛି ଅଦା ରସୁଣ ପେଷ୍ଟ କରିକି ଆଣିବ ଏପଟେ ଇଲେକ୍ଟ୍ରିକ କାମ ବି ଚାଲିଛି ଆମର ଟିକେ ଲଗିଆ ହବ ସାଉଣ୍ଡ ବୋଲି ପିଆଜ ଭଜା ଭଜି ହେଇଯାଇଛି ତାପରେ ଅଦା ରସୁଣ ପଡିଗଲା ଆମର ବଲ ଜଳେଇ
ବର୍ତ୍ତମାନ ଅଦା ରସୁଣ ପଡିଗଲା। କରେଣ୍ଟ ଦିଆଯିବ ଥୋड़ा। ଜୟ କଳା ଗୋଟେ ଅଭିନବ ପ୍ରକାର ବର୍ତ୍ତମାନ ପାଣି ଆମର ଦିଆହଉଛି ଜାଗା ସଟେଜ ପଲିଥିନ ରେ ପାଣି ଆଣିକିରି ବର୍ତ୍ତମାନ ଏଥିରେ ଆମର ଢଳା ହଉଛି ନାଇଁ ଟମାଟୋ ଆମର ଟମାଟୋ ବର୍ତ୍ତମାନ ପଡିଲା ନାଇଁ କି କଞ୍ଚା ଲଙ୍କା ଲଙ୍କା ଗୁଣ୍ଡ ତାର ଏଠି ଯୋଡା ହେଇଛି। ଆମର ବର୍ତ୍ତମାନ ଏଠି ନିଆଁ ଜାଳିବା କାର୍ଯ୍ୟକ୍ରମ ଜାରି ରହିଛି ବଢିଆ ଭାବରେ ଦେଖନ୍ତୁ ପୁରା ବଢିଆ ଭାବରେ ନିଆଁ ଚାଲିଛି ଆଉ ଆମର ଚିକେନ ଟା ରେଡି ହେଇଛି ନାଇଁ ଜୟ କଳା ଗରମ ମସଲା ତାପରେ ଚିକେନ କଦଳୀ ପତ୍ରରେ ଚିକେନ ବଢା ହେଇଯାଇଛି ଆମର ଏବେ ଖାଇବା କାର୍ଯ୍ୟକ୍ରମ ପରିଶେଷରେ ଷ୍ଟାର୍ଟ ହେଲା ଓମ ରେଡି ତ ହାପି ନ୍ୟୁ ଇୟର ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜୟ ଭାଇ ହେଲା ଜବରଦସ୍ତ ଭାଣ୍ଡା